ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କମାରପାଳ ଗ୍ରାମରେ ରମ୍ଭାମାଣି ନଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଞ୍ଚଳବାସୀ। ସୂଚନା ଅନୁଯାୟୀ ପ୍ରଧାନ ଶିକ୍ଷକ ସ୍କୁଲ କମିଟିର ବିନା ପରାମର୍ଶରେ ମନୋମୁଖୀ କାର୍ଯ୍ୟ ସହ ସ୍କୁଲକୁ ବିଳମ୍ବରେ ଆସିବା ଆଦି ସବୁ କାର୍ଯ୍ୟକୁ ବିରୋଧ କରି ଆଜି ଅଞ୍ଚଳବାସୀ ସ୍କୁଲକୁ ଖୋଲିବାକୁ ନ ଦେଇ ଗେଟ୍ରେ ପକାଇଲେ ତାଲା। ପିଲାଙ୍କୁ ଓ ଶିକ୍ଷକକୁ ଭିତରକୁ ଛାଡ଼ି ନଥିଲେ। କମାରପାଳ ରମ୍ଭାମଣି ନୋଡାଲ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କର ସ୍କୁଲକୁ ଆସି ଅନିୟମିତତା ଏବଂ ସ୍କୁଲକୁ ଯେଉଁ ଫଣ୍ଡସ ଆସୁଛି ତାକୁ ଠିକ୍ ଭାବରେ ବିନିଯୋଗ କରାଯାଉନି, ଏହିସବୁ ବିଭିନ୍ନ ଦାବି ନେଇ ଏମାନେ ଅଭିଭାବକ ଏବଂ ଗ୍ରାମବାସୀଙ୍କ ତରଫରୁ ଧାରଣାରେ ବସିଥିଲେ। ଏଠିକାର ସରପଞ୍ଚ ଏବଂ ବିଶିଷ୍ଟ ଭଦ୍ରଲୋକ ଭଦ୍ରଲୋକ ଏବଂ ସମିତିର ମେମ୍ବରମାନଙ୍କୁ ଡାକି ଆମେ ଦାୟିତ୍ୱ ନେବୁ ଯେ ଆମେ ତା କ'ଣ ସମସ୍ୟା ହେଇଛି, ପିଲାମାନଙ୍କ ପାଇଁ ଅଧିକ ପାଠପଢ଼ା କ୍ଷତି କରିବା ଏ କଥା ବୁଝାଇ ଦେଲା ପରେ ଆମେ ସେମାନଙ୍କୁ ଚାବି ଖୋଲି ଦିଆହେଇଛି ଏବଂ ସେମାନେ ଯାଇକି ବସନ୍ତି। ଆମେ ଚାହୁଁଛୁ ଏପାଇଁ ଜିଓଙ୍କୁ ବି କୁହାଯାଇଛି, ଅନ୍ୟ ଉଚ୍ଚ ଅଧିକାରୀଙ୍କୁ କୁହାଯାଇଛି, କେମିତି ତାକୁ ସମାଧାନ କରାଯିବ ସେ ବିଷୟରେ ଆମେ ଗୋଟେ ସମାଧାନ ସୂତ୍ର ବାହାର କରି କାମ କରାଯିବ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆକ୍ରୋଶମୂଳକ ଭାବେ ତାଙ୍କୁ ଏପରି କରାଯାଉଛି ବୋଲି କହିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ଏବଂ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତାଲା ଖୋଲିବା ସହ ସ୍କୁଲକୁ ଚାଲିବା ଏବେ ସ୍ୱାଭାବିକ ହୋଇପାରିଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।